ନମସ୍କାର ଆସନ୍ତୁ ଆମେ ଆଜି ଆଲୋଚନା କରିବା ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ସମ୍ପର୍କରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମୟ ସୀମା କଥା ଯଦି ବିଚାର କରାଯାଏ ଉଣେଇଶହ ସାତରୁ ଉଣେଇଶହ ତେୟାଳିଶ ମଧ୍ୟରେ ସେ ଆସୁଛନ୍ତି ତାଙ୍କର ପ୍ରଥମ ଗଳ୍ପ ଜଙ୍ଗଲି ଯାହାକି ଉଣେଇଶହ ଅଣତିରିଶ ମସିହା ଡିସେମ୍ବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ भगवती चरण पाणिग्राही तार धर्म नै जाति नै समाज नाही, जे से नै जपरिक जातीय जीवली कु एक गपता देखेको मिले त नीवन समाधि जहाँकि उन्स बत्तिस मसीहा सहकार पत्र प्रकाशित प्रथम थरपोषित मनीष ବୃଦ୍ଧା ଚାକରାଣୀ ମାଲିକ ଶ୍ରେଣୀ ବିରୁଦ୍ଧରେ ପ୍ରତିବାଦ କରି ଶିଖିଛି ବା ପ୍ରତିବାଦ କରିଛି ସେ କହୁଛି ଡରିବି କି ଆମ ମୁଁ କ'ଣ କାହାଠାରୁ ମାଗି ଖାଉଛି କି ହକ୍ କାମ କରୁଛି ମୋ ଗଣ୍ଡାକ ମୁଁ ଆଣୁଛି ଚାକର ଟୋକା ଏବଂ ଗଣେଶ ବାବୁ ଅନ୍ୟ ଦୁଇଜଣ ଚରିତ୍ର ଏହି ଗଳ୍ପରେ ଦେଖିବାକୁ ମିଳେ ଗାଳ୍ପିକ ଭଗବତୀ ଚାରଣ ପାଣିଗ୍ରାହୀଙ୍କର ଅନ୍ୟ ଏକ ଗଳ୍ପ ହେଉଛି ସମୟାତିତ ଉଣେଇଶହ ବତିଶ ମସିହାରେ ସହକାର ପତ୍ରିକାରେ ପ୍ରକାଶିତ ଏହି ଗଳ୍ପଟିରେ ଯେଉଁ ଚରିତ୍ରମାନେ ଲକ୍ଷ୍ୟ କରାଯାନ୍ତି ସେମାନଙ୍କ ମଧ୍ୟରେ ସତ୍ୟ ସୁରମା ଆଉ ରାଜକିଶୋର ଜାତୀୟ ମୁକ୍ତି ସଂଗ୍ରାମର ଜାତୀୟ ମୁକ୍ତି ସଂଗ୍ରାମ ଓ ଲବଣ ସତ୍ୟାଗ୍ରହ ଆବେଦନ ଏହି ଗଳ୍ପରେ ଅଛି ନାୟକ ହେଉଛି ସତ୍ୟ ନାୟିକା ସୁରମା ସତ୍ୟର ସୁରମା ପ୍ରତି ଅନାସକ୍ତ ଭାବ ଫଳରେ ସତ୍ୟର ସାବରମତୀ ଆଶ୍ରମକୁ ପଳାଇଯିବା ଓ ସୁରମା ରାଜକିଶୋରକୁ ବିବାହ କରିବା ପ୍ରସଙ୍ଗ ଏଥିରେ ସ୍ଥାନିତ ଭାରତୀୟ କଳା ହାକିମ ଓ ହାକିମଙ୍କ ପତ୍ନୀଙ୍କ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅନୁରକ୍ତିକୁ ଏହି ଗଳ୍ପରେ ବିଦ୍ରୁ ବିଦ୍ରୁପ କରାଯାଇଥିବାର ଲକ୍ଷ୍ୟ କରାଯାଏ ଅନ୍ୟ ଏକ ଗଳ୍ପ ମିଶ୍ରଙ୍କ କୋପ ଉଣେଇଶହ ବତିଶ ମସିହାରେ ପ୍ରକାଶିତ ଏହି ଗଳ୍ପରେ ତତ୍କାଳୀନ ସମାଜରେ ପାଲା ଓ ଯାତ୍ରା ର ପ୍ରଭାବ ଲକ୍ଷ୍ୟ କରାଯାଇଥାଏ ତାଙ୍କର ଅନ୍ୟ ଏକ ଗଳ୍ପ ବଞ୍ଚିତା ଯାହାକି ଉଣେଇଶହ ବତିଶ ମସିହାରେ ପ୍ରକାଶିତ ବାଲ୍ୟ ବିଧ ବାଲ୍ୟ ବିଧବାର କରୁଣ ମୂର୍ଚ୍ଛିତ ଜୀବନର ବ୍ୟଞ୍ଜନା ଏଥିରେ ବର୍ଣ୍ଣିତ ହୋଇଅଛି ଅନ୍ୟ ଏକ ଗଳ୍ପ ମଜଲିସ୍ ଉଣେଇଶହ ଚଉତିରିଶ ମସିହା ଭଞ୍ଜ ପ୍ରଦୀପ ପତ୍ରିକାରେ ଏହା ପ୍ରକାଶିତ ଏହି ଗଳ୍ପଟି ଏକ ହାସ୍ୟରସାତ୍ମକ ଗଳ୍ପ ପାଦ୍ରିଙ୍କ ପଣସ କାଟି ଖାଇବା ଓ ଦାଢ଼ିରେ ଅଠା ଲାଗିଯିବାର ଭୟ ପଣ୍ଡିତଙ୍କର ପାଞ୍ଚ ଟଙ୍କାରେ ସାତଶଗଡ଼ ବାଇଗଣ ଆଣି ପଣ୍ଡିତ୍ୟାଣୀଙ୍କୁ ଦେବା ପଣ୍ଡିତ୍ୟାଣୀଠାରୁ ଭର୍ଷନା ଶୁଣିବା ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନିତ ଅମୀର ସାହେବଙ୍କ ଆମ୍ବ ଖାଇବାକୁ ଇଚ୍ଛା କରିବା ମନ୍ତ୍ରୀ ରସମୁତଲା ରସମୁତଲା ତେନ୍ତୁଳି ଓ ଗୁଡ଼ର ରସକୁ ଦାଢ଼ିରେ ବୁଡ଼ାଇ ଆମ୍ବର ସ୍ୱାଦ ପାଇବା ପାଇଁ କହିବା ଇତ୍ୟାଦି ପ୍ରସଙ୍ଗ ହାସ୍ୟ ସୃଷ୍ଟି କରୁ ହାସ୍ୟ ସୃଷ୍ଟି କରୁ କରିଥାଏ ତାପରେ ଅନ୍ୟ ଏକ ଗଳ୍ପ ମୃତ୍ୟୁର ବିବେଚନା ଉଣେଇଶହ ଚଉତିରିଶ ମସିହା ଯୁଗବିଣା ପତ୍ରିକାରେ ଏହା ପ୍ରକାଶିତ ଏହି ଗଳ୍ପର ମୁଖ୍ୟ ଚରିତ୍ର ମାଧବ ଶିକ୍ଷିତ ଯୁବକ ମାଧବ ଚାକିରୀ ନ ପାଇ ଗଭୀର ଅବସାଦ ଅନୁଭବ କରିଛି ପତ୍ନୀ ଓ ପୁତ୍ରକୁ ଶାନ୍ତିରେ ରଖି ନ ପାରି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି ମାତ୍ର ତା'ର ମୃତ୍ୟୁ ହୋଇନାହିଁ ଶେଷରେ ସେ ଶିକ୍ଷକ ଚାକିରି କରି ପାଇଛି ଏହି ଗଳ୍ପରେ ଚାକିରୀଟି ଯେପରି ସବୁ ପୁରୁଷାର୍ଥର ମୂଳ ପରି ମନେ ହୋଇଛି ଅର୍ଥାତ୍ ଚାକିରିଟି ସବୁ ପୁରୁଷାର୍ଥର ମୂଳ ବୋଲି ଏ ଗଳ୍ପରେ ମନେ ହୋଇଛି ଅନ୍ୟ ଏକ ଗଳ୍ପ ଝଡ଼ ଉଣେଇଶହ ଚଉତିରିଶ ମସିହା ଯୁଗବିଣା ପତ୍ରିକାରେ ପ୍ରକାଶିତ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ଭାବରେ ଧିବର ଓ ଧବରର ସ୍ତ୍ରୀଙ୍କୁ ଲକ୍ଷ୍ୟ କରାଯାଇଥାଏ ଧୀବର ଓ ଧବର ସ୍ତ୍ରୀର ପ୍ରେମ ଓ ଜୀବନର ସଂଘର୍ଷ ଏଥିରେ ବର୍ଣ୍ଣିତ ଧୀବର ତା'ର ପତ୍ନୀକୁ ଏକ ଜୋସ୍ନା ଚର୍ଚ୍ଚିତ ରାତିରେ ମାଛ ଧରିବା ପାଇଁ ଗଙ୍ଗା ପକ୍ଷକୁ ନେଇଯାଇଛି ସେଠାରେ ହଠାତ୍ ଝଡ଼ ଆସିବାରୁ ଡଙ୍ଗାଟି ବୁଡ଼ିଯାଇଛି ସେ ତା'ର ସ୍ତ୍ରୀକୁ ପିଠିରେ ବସାଇ ପହଁରିବାକୁ ଲାଗିଛି ଯେତେବେଳେ ନ ପାରିଛି ତା'ର ସ୍ତ୍ରୀକୁ ଠେଲି ଦେଇ ନିଜେ କୂଳକୁ ପଳାଇ ଆସିଛି ଏପରି କରିବା ଦ୍ୱାରା ପରବର୍ତ୍ତୀ ସମୟରେ ତା'ର ଭାବାନ୍ତର ସୃଷ୍ଟି ହୋଇଛି ହେଲେ ଝଡ଼ ଗଳ୍ପଟିରେ ଧୀବର ଓ ଧବର ସ୍ତ୍ରୀର ଯେଉଁ କରୁଣ କାହାଣୀ ତାହା ବର୍ଣ୍ଣିତ ମୀମାଂସା ମୀମାଂସା ଗଳ୍ପରେ ଅନ୍ୟ ଏକ ଗଳ୍ପ ହେଉଛି ମୀମାଂସା ମୀମାଂସା ଗଳ୍ପରେ ଉଣେଇଶହ ଚଉତିରିଶ ମୀମାଂସା ଗଳ୍ପଟି ଉଣେଇଶହ ଚଉତିରିଶ ମସିହା ଯୁଗବୀଣା ପତ୍ରିକାରେ ପ୍ରକାଶିତ ମାର୍କସୀୟ ସମାଜବାଦ ଆଦର୍ଶ ଉପରେ ଭାରତୀୟ ଭାବବାଦୀ ଦର୍ଶନର ଦର୍ଶନର ହେଲା ବିଜୟ ମୀମାଂସା ଗଳ୍ପରେ ନାୟକ ରୁଚି ପ୍ରଥମେ ମାର୍କସ ଉପରେ ପ୍ରତିଷ୍ଠା ଲାଭ କରିଛି ମାତ୍ର ପରେ ବିବାହ କରି ସେ ଆଦରି ନେଇଛି ଭାବବାଦକୁ କର୍ମବାଦ ତୁଚ୍ଛ ହୋଇଯାଇଛି ଏ ଜୀବନ ସଂସାରର ମରୁପଥରେ ତାପରେ ଅନ୍ୟ ଏକ ଗଳ୍ପ ଆରମ୍ଭ ଓ ଶେଷ ଯାହାକି ଉଣେଇଶହ ଚଉତିରିଶ ମସିହା ଯୁଗବୀଣାରେ ପ୍ରକାଶିତ ଧରମା ମଣି ଚାନ୍ଦ ଏ ଚରିତ୍ରମାନେ ଏହି ଅୟମାର ଆରମ୍ଭ ଓ ଶେଷ ଗଳ୍ପରେ ଦେଖାଯାଆନ୍ତି ଆରମ୍ଭ ଶେଷ ଗଳ୍ପର ନାୟକ ଦରିଦ୍ର ଧରମା ସେ ଜମିଦାରଙ୍କ ତାଳନାରେ ନିଜ ଗାଁ ମାଟିକୁ ଛାଡ଼ି ତା'ର ଅତି ପ୍ରିୟ ମଣିକୁ ଛାଡ଼ି ସହରକୁ ପଳାଇ ଯାଇଛି ସେଠାରେ ସେ ଜମିଦାର ବଗିଚାରେ ମାଳିକାମ କରିଛି ବୃନ୍ଦ ବୃଦ୍ଧା ଧାଇର ଝିଅ ଚାନ୍ଦର ଛଳନପୂର୍ଣ୍ଣ ପ୍ରେମରେ ପ୍ରତାରିତ ହୋଇ ଧରମା ଗ୍ରାମକୁ ଫେରି ଦେଖିଛି ସେଠାରେ ତା'ର ସମସ୍ତ ଜମିଜମା ନିଲାମ ହୋଇଯାଇଛି ମଣି ମଧ୍ୟ ଅନ୍ୟ କାହାକୁ ବାହା ହୋଇ ନିଜେ ବାପାଙ୍କ ସହ ଶ୍ୱଶୁର ଘରକୁ ଯାଉଛି ଏପରି ପରିସ୍ଥିତିରେ ଧରମା ଭାଙ୍ଗି ଯାଇନାହିଁ ସେ କଠିନ ପରିଶ୍ରମ କରିଛି ଆଗକୁ ବଢ଼ିବା ପାଇଁ ଉଣେଇଶହ ପଇଁତିରିଶ ମସିହା ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ ଯେଉଁ ତାତ୍ତ୍ୱିକ ସଙ୍କଟ ଦେଖାଯାଇଛି ତାହାକୁ ଭଗବତୀ ଚରଣ ପାଣିଗ୍ରାହୀ ତାଙ୍କର ମୃତ୍ୟୁର ବିବେଚନା ଝଡ଼ ଅୟମାର ସରି ଝଡ଼ ଆରମ୍ଭ ଓ ଶେଷ ମୀମାଂସା ଆଦି ଚାରୋଟି ଗଳ୍ପରେ ଦର୍ଶାଇଛନ୍ତି ଏହାପରେ ଉଣେଇଶହ ଛତିଶ ମସିହାର ଛତିଶ ମସିହା ନଭେମ୍ବର ମାସରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଛି ଉଣେଇଶହ ଛତିଶ ମସିହା ମେ ମାସରେ ସେ ପ୍ରକାଶ କଲେ ଆଧୁନିକ ପତ୍ରିକାରେ ତାଙ୍କର ଦୁଇଟି ଗଳ୍ପ ଶିକାର ଓ ହାତୁଡ଼ି ହାତୁଡ଼ି ଓଦା ଯେଉଁ ଦୁଇଟି ଗଳ୍ପ କି ଭଗବତୀ ଚରଣ ପାଣିଗ୍ରାହୀଙ୍କର ବହୁ ଚର୍ଚ୍ଚିତ ଗଳ୍ପ ଶିକାର ଗଳ୍ପଟି ଉଣେଇଶହ ଛତିଶ ମସିହା ଆଧୁନିକ ପତ୍ରିକାରେ ପ୍ରକାଶିତ ହୋଇଛି ଏଥିରେ ଯେଉଁ ଚରିତ୍ରମାନେ ବା ଯେଉଁ ଚରିତ୍ର ଲକ୍ଷ୍ୟ କରାଯାଇଛି ସେ ଚରିତ୍ର ମଧ୍ୟରେ ଘିନୁଆ ସବୁଠାରୁ ପରିଚିତ ଚରିତ୍ର ଆଉ ଝପଟ ସିଂ ନାୟକ ଘିନୁଆ ଆଦିବାସୀ ଯୁବକ ଡୋରା ମେଳିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ୍ ତାକୁ ପାଞ୍ଚଶତ ଟଙ୍କା ପୁରସ୍କାର ଦେଇଛନ୍ତି ଶୋଷିତ ମଣିଷର ବିଦ୍ରୋହର ରିଆଜ ଏଥିରେ ଝଙ୍କୃତ ତଥାପି ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବାକୁ ଗଲାବେଳେ ଘିନୁଆ ଶ୍ରେଣୀ ଚେତନାର ଶ୍ରେଣୀ ଚେତନାରେ ଉଦ୍ବୋଧ ନୁହେଁ ଶ୍ରେଣୀ ବିଭକ୍ତ ସମାଜରେ ଶ୍ରେଣୀହୀନ ହୀନତାର ସ୍ୱପ୍ନ ଦେଖିବା ପରିବର୍ତ୍ତେ ସେ ବରଂ ସ୍ୱପ୍ନ ଦେଖିଛି ଆପଣାର ବ୍ୟକ୍ତିକୈନ୍ଦ୍ରିକ ସୁଖ ସ୍ୱପ୍ନ ଏଠି କହିବା କଥା ଘିନୁଆ ହୁଏତ ଏଠି ଥିଲା ବାଲା ନଥିଲା ବାଲା ମଧ୍ୟରେ ଯେଉଁ ସଂଘର୍ଷ ହୋଇଛି ତାକୁ ସେଠି ପ୍ରଥମେ ଲକ୍ଷ୍ୟ କରାଯାଇଛି ମାତ୍ର ଦେଖାଯାଉଛି ଘିନୁଆ ସଚେତନ ଅବସ୍ଥାରେ ଏ କାର୍ଯ୍ୟଟିକୁ ବା ସେ ହତ୍ୟାଟିକୁ ସେ କରିନାହିଁ ବରଂ ତା ମନରେ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ସୁଖ ବା ଲାଳସା ଜାଗୃତ ହୋଇଛି ଯାହାର ଫଳସ୍ୱରୂପ ସେ ସେ କାର୍ଯ୍ୟଟିକୁ କରିଅଛି ଏହାପରେ ଦେଖନ୍ତୁ ଆଉ ଏକ ଗଳ୍ପ ତାହା ହେଉଛି ହାତୁଡ଼ି ଓ ଦା ଉଣେଇଶହ ଛତିଶ ମସିହା ଆଧୁନିକ ପତ୍ରିକାରେ ପ୍ରକାଶିତ ଏହି ଗଳ୍ପଟିରେ ଯେଉଁ ଚରିତ୍ରମାନେ ଦେଖାଯାଉଛନ୍ତି ସେମାନଙ୍କ ମଧ୍ୟରେ ସୁଦାମ ଜେନା ଆଉ ଯମୁନା ଗଳ୍ପନାୟକ ସୁଦାମ ଜେନା ଜମି ଖଜଣା ନ ଦେଇପାରିବାରୁ ଜମିଦାରର ପୁଅ ତା ସ୍ତ୍ରୀ ଯମୁନାକୁ ଦେବା ପାଇଁ କହିଛନ୍ତି ସେଠାରେ ସୁଦାମ ରାଗିଯାଇଛି ହେଲେ କିଛି କହିପାରି ନାହିଁ ସୁଦାମ କଲିକତାକୁ ଚାଲିଯାଇଛି କୁଲି କାମ କରିବା ପାଇଁ ହାତ ଠେଙ୍ଗାକୁ ସେ

ଇତିପୂର୍ବରୁ ନଥିଲା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପର ବିଶେଷ ଗଳ୍ପରେ ବିଶେଷ କରି ନିମ୍ନ ଶ୍ରେଣୀର ମଣିଷମାନଙ୍କ ପ୍ରତି ସେ ସହାନୁଭୂତି ପୋଷଣ କରିଛନ୍ତି ତାଙ୍କର ଅଧିକାଂଶ ଗଳ୍ପରେ ପରିସମାପ୍ତି ବିୟୋଗାନ୍ତକ ଅଟେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପରେ ମାକ୍ସିଜିମ୍ ବା ମାର୍କ୍ସିଜିମ୍ର ଯେଉଁ ସମାଜବାଦୀ ବାସ୍ତବତା ତାହା স্বর নিহিত অটে তেমকরি ভগবতী চরণ পাণিগ্রাহী যে গল্পগুড়ি লেখি তাহা আমি এই ভিডিওরে আলোচনা কলে এই ভিডিওটি যদি আপন মানুষ ভালো লাগি থাকে তাহলে নিহতি ভিডিওটি কু সেয়ার করবে লাইক করবে কমেন্টস করবে সবসক্রাইব করা জমারুবি ভুলিবে না